40 ଲକ୍ଷ ଟଙ୍କାର ଶାଢ଼ୀ ଏବଂ 100 କୋଟିର କାର, ଏମିତି କିଛି ନୀତା ଅମ୍ବାନୀଙ୍କ ଆଡ଼ମ୍ବରପୂର୍ଣ୍ଣ ଜୀବନ। ଆଜ୍ଞା ହଁ, ଭାରତର ସର୍ବଶ୍ରେଷ୍ଠ ଧନୀ ଲୋକ ମୁକେଶ ଅମ୍ବାନୀଙ୍କ ଧର୍ମପତ୍ନୀ ତଥା 10,000 କୋଟି ଟଙ୍କାର ଘର ଆଣ୍ଟିଲିଆର ମାଲିକାଣୀ ନୀତା ଅମ୍ବାନୀଙ୍କ ବିଷୟରେ ସମସ୍ତେ ଜାଣନ୍ତି। ହେଲେ ତାଙ୍କ ରୋଜଗାର, ଖର୍ଚ୍ଚ ଏବଂ ସଉକ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଯେଉଁ ଦେଶରେ ସାଧାରଣ ଲୋକଙ୍କ ଦିନ ଆରମ୍ଭ ହୋଇଥାଏ ମାତ୍ର 5 ବା 10 ଟଙ୍କାର ଚାହା କପ୍ରେ, ସେଠି ନୀତା ଅମ୍ବାନୀଙ୍କ ଦିନର ଆରମ୍ଭ ହୋଇଥାଏ 3 ଲକ୍ଷ ଟଙ୍କିଆ ଚାରେ। ଏହା କୌଣସି ଚାହା ବା ଚିନିର ମୂଲ୍ୟ ନୁହେଁ, ଏହା ହେଉଛି ଅମ୍ବାନୀ ଘରେ ବ୍ୟବହାର କରାଯାଉଥିବା ଚା ପିଇବା ପାତ୍ର, ଯାହାକୁ କି ଜାପାନର ଲୋରିଟେକ୍ ନାମକ ଏକ ଦାମୀ ବ୍ରାଣ୍ଡ କମ୍ପାନୀ ତିଆରି କରିଥାଏ। ଏହି ପାତ୍ର ତିଆରିରେ 24 କ୍ୟାରେଟ୍ ସୁନାକୁ ବ୍ୟବହାର କରାଯାଇଥାଏ, ଯାହା ପାଇଁକି ଏହାର ମୂଲ୍ୟ ଏତେ ଅଧିକ ହୋଇଥାଏ। ନୀତା ଅମ୍ବାନୀ ପିନ୍ଧୁଥିବା ଡ୍ରେସ୍ ବା ଶାଢ଼ୀର ମୂଲ୍ୟ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା। ଏମିତିକି ଦୁନିଆର ସବୁଠୁ ଦାମୀ ଶାଢ଼ୀ ପିନ୍ଧିବାର ରେକର୍ଡ ମଧ୍ୟ ନୀତା ଅମ୍ବାନୀଙ୍କ ପାଖେ ରହିଛି, ଯାହାକି ସେ ତାଙ୍କ ପୁଅ ଆକାଶ ଅମ୍ବାନୀଙ୍କ ବିବାହରେ ପିନ୍ଧିଥିଲେ, ଯେଉଁ ଶାଢ଼ୀକୁ ପ୍ରସିଦ୍ଧ ଚେନ୍ନାଇ ସିଲ୍କର ଶିବଲିଙ୍ଗମ ତିଆରି କରିଥିଲେ ଏବଂ ଏହି ଶାଢ଼ୀର ମୂଲ୍ୟ ଥିଲା 40 ଲକ୍ଷ ଟଙ୍କା। ସେହି ଶାଢ଼ୀରେ ଅମୂଲ୍ୟ ପଥର ଲଗାଯିବା ସହିତ ସୁନା ଏବଂ ରୂପା ତାରରେ ସିଲେଇ କରାଯାଇଥିଲା। ଯେବେ ନୀତା ଅମ୍ବାନୀ 40 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧୁଛନ୍ତି, ତେବେ ତା ସାଙ୍ଗକୁ ତାଙ୍କ ସାଜ ଶୃଙ୍ଗାରର ମୂଲ୍ୟ କମ୍ ହେବ କେମିତି? ହଁ ଆଜ୍ଞା, ତାଙ୍କର ପ୍ରତ୍ୟେକ ଲିପଷ୍ଟିକ୍ ତାଙ୍କ ଡ୍ରେସ୍ ହିସାବରେ ତିଆରି କରାଯାଇଥାଏ, ଯାହାକୁ କି ଲଣ୍ଡନ ଏବଂ ପ୍ୟାରିସରେ ଥିବା କିଛି ପ୍ରସିଦ୍ଧ ବ୍ରାଣ୍ଡ କମ୍ପାନୀ ତିଆରି କରିଥାନ୍ତି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କାର ହୋଇଥାଏ। କାରଣ ନୀତା ଅମ୍ବାନୀ ବ୍ୟବହାର କରୁଥିବା ଲିପଷ୍ଟିକ୍ ସୁନାର ତିଆରି କେସ୍ରେ ରହିଥାଏ। କେବଳ ତାଙ୍କ ଲିପଷ୍ଟିକ୍ର କଲେକ୍ସନ୍ 40 ଲକ୍ଷ ଟଙ୍କା, ଯାହାକି ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ହୁଏତ ତା ଜୀବନ କାଳରେ ରୋଜଗାର କରିପାରିନଥାଏ। ନୀତା ଅମ୍ବାନୀଙ୍କ ଚପଲକୁ ଆପଣ ଲକ୍ଷ୍ୟ କଲେ ଦେଖିବେ ଯେ ଦୁନିଆର ସବୁ ପ୍ରସିଦ୍ଧ ବ୍ରାଣ୍ଡର ଚପଲ ତାଙ୍କ ପାଖେ ରହିଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ହେଲେ ଆଶ୍ଚର୍ଯ୍ୟର କଥା କି ତାଙ୍କର କୌଣସି ବି ଚପଲ ସେ ଗୋଟେ ଥର ବ୍ୟବହାର କରିବା ପରେ ଦ୍ୱିତୀୟ ଥର ପିନ୍ଧି ନଥାନ୍ତି। ସେହିଭଳି ଭାବେ ନୀତା ଅମ୍ବାନୀଙ୍କ ଘଣ୍ଟା ଏବଂ ହ୍ୟାଣ୍ଡବ୍ୟାଗ୍ର କଲେକ୍ସନ୍ ମଧ୍ୟ ବହୁତ ଦାମୀ। ହୀରା ଲାଗିଥିବା ହ୍ୟାଣ୍ଡବ୍ୟାଗ୍ ନୀତା ଅମ୍ବାନୀଙ୍କ ବହୁତ ପସନ୍ଦ। 2018ରେ ଯେବେ ନୀତା ଅମ୍ବାନୀଙ୍କ ବ୍ୟବହାର କରିଥିବା ହ୍ୟାଣ୍ଡବ୍ୟାଗ୍ର ନିଲାମ ଡକାଯାଇଥିଲା, ତେବେ 2 କୋଟି ଟଙ୍କାରେ ସେ ବିକ୍ରି ହୋଇଥିଲା। ସେଥିରୁ ଆପଣ ବୁଝିପାରୁଥିବେ ତାର ପ୍ରକୃତ ମୂଲ୍ୟ କେତେ ହୋଇଥିବ। ଆପଣ ତ ଜାଣିଥିବେ ଅମ୍ବାନୀ ଘରର କାର୍ କଲେକ୍ସନ୍, ହେଲେ ନୀତା ଅମ୍ବାନୀଙ୍କ ସବୁଠୁ ପସନ୍ଦ ଗାଡ଼ି ହେଉଛି ଅଡି A9 କାମିଲିୟନ୍, ଯାହାର ଦାମ 90 କୋଟିରୁ ବି ଅଧିକ। ଏହି ଗାଡ଼ିର ଡ୍ରାଇଭରର ଦରମା କେବଳ ମାସକୁ 2 ଲକ୍ଷ ଟଙ୍କା। ଏବେ ତାଙ୍କ ଆକାଶରେ ଉଡ଼ିବା ବିମାନ ବିଷୟରେ ବି ଜାଣି ନିଅନ୍ତୁ। ମୁକେଶ ଅମ୍ବାନୀ ତାଙ୍କ ସ୍ତ୍ରୀ ନୀତା ଅମ୍ବାନୀକୁ ଗୋଟେ ପ୍ରାଇଭେଟ୍ ଜେଟ୍ ଉପହାର ଦେଇଛନ୍ତି, ଯାହାର ମୂଲ୍ୟ 240 କୋଟି, ଯାହାର ଭିତରର ଡିଜାଇନ୍ ଗୋଟେ 5 ତାରକା ହୋଟେଲଠୁ ବି ଆହୁରି ମନମୋହକର। ନୀତା ଅମ୍ବାନୀ ସୁନାରେ ତିଆରି ଫୋନ୍ ବ୍ୟବହାର କରିଥାନ୍ତି। ତାଙ୍କ ଫୋନ୍ର ନାଁ ହେଉଛି ସୁପରନୋଭା, ଯାହାର ଦାମ 300 କୋଟି ଏବଂ ଏହା କେବଳ ଦୁନିଆର ଖୁବ୍ କମ୍ ଲୋକଙ୍କ ପାଖେ ରହିଛି। ଏହି ଫୋନ୍ର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହାକୁ କେହି ହ୍ୟାକ୍ କରିପାରିବେ ନାହିଁ। ନୀତା ଅମ୍ବାନୀଙ୍କ ଚା କେତେ ମହଙ୍ଗା ତ ଜାଣିଛନ୍ତି, ଏବେ ତାଙ୍କ ପିଇବା ପାଣି କଥା ବି ଜାଣି ନିଅନ୍ତୁ। ସେ ସୁନାର ତିଆରି ବୋତଲରେ ପାଣି ପିଇଥାନ୍ତି, ଯାହାର ମୂଲ୍ୟ 30 ଲକ୍ଷ ଟଙ୍କାରୁ କମ୍ ହେବନି। ସୁନାର ବୋତଲରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ସେଥିପାଇଁ ତ ଆଜି ବି ନୀତା ଅମ୍ବାନୀକୁ ଦେଖିଲେ ତାଙ୍କ ବୟସର ଅନୁମାନ କରାଯିବା କଷ୍ଟସାଧ୍ୟ। ଆପଣମାନେ ଭାବୁଥିବେ କି ନୀତା ଅମ୍ବାନୀ ତାଙ୍କ ସ୍ୱାମୀ ମୁକେଶ ଅମ୍ବାନୀଙ୍କ ଟଙ୍କାର ବ୍ୟର୍ଥ
ଖର୍ଚ୍ଚ କରୁଛନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ନୀତା ଅମ୍ବାନୀ ଯେତିକି ଟଙ୍କା ଖର୍ଚ୍ଚ କରନ୍ତି ତାଠୁ କେତେ ଗୁଣା ଅଧିକ ଟଙ୍କା ସେ ନିଜେ ରୋଜଗାର କରିଥାନ୍ତି। ନୀତା ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବୋର୍ଡ଼ ମେମ୍ବର। 7 ବର୍ଷ ହେଲାଣି ସେ ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବେ କାମ କରିଆସୁଛନ୍ତି। ସେ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲ ମଧ୍ୟ ଚଲାଉଛନ୍ତି, ଯେଉଁଠିକୁ ଦେଶ ବିଦେଶରୁ VIP ପିଲାମାନେ ପଢ଼ିବାକୁ ଆସିଥାନ୍ତି। ସବୁଠୁ ବଡ଼ ହେଉଛି IPL ମୁମ୍ବାଇ ଇଣ୍ଡିଆନ୍ସର ଗୋଟେ ଟିମ୍, ଯାହାକି ନୀତା ଅମ୍ବାନୀଙ୍କର, ଯାହାର ନେଟୱର୍ଥ 800 କୋଟିରୁ ଅଧିକ। ସେହିପରି ଫୁଟବଲର ଇଣ୍ଡିଆନ୍ ସୁପର ଲିଗ୍ର ମାଲିକ ନିଜେ ନୀତା ଅମ୍ବାନୀ। ନୀତା ଅମ୍ବାନୀ କେବଳ ନିଜ ପାଇଁ ଟଙ୍କା ଖର୍ଚ୍ଚ କରନ୍ତିନି, ସେ ରୋଜଗାର କରୁଥିବା ଟଙ୍କାରେ ପୁରା ଦେଶରେ ସାମାଜିକ କାର୍ଯ୍ୟ କରାଉଛନ୍ତି, ଯେଉଁଥିରେ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ, ପରିବେଶ ସୁରକ୍ଷା, ନାରୀ ଶିକ୍ଷା, ସ୍ତ୍ରୀ ଜଗତୀକରଣ, ଝିଅମାନଙ୍କ ପାଇଁ ରୋଜଗାର, ଏମିତି ବହୁତ ଜନହିତକର କାର୍ଯ୍ୟ ତାଙ୍କ ନିଜ ତତ୍ତ୍ୱାବଧାନରେ ଚଳାଇଛନ୍ତି। କୋଭିଡ ସମୟରେ ତାଙ୍କର ସବୁଠୁ ବଡ଼ ଦାନ ପାଇଁ ତାଙ୍କୁ ଦାନବୀର ପୁରସ୍କାର ମଧ୍ୟ ଦିଆଯାଇଛି। ଆଶା କରୁଛି ନୀତା ଅମ୍ବାନୀଙ୍କ ବିଷୟରେ ଥିବା ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।